କେନ୍ଦୁଝର ବରଖଣ୍ଡ ଅଧୀନସ୍ଥ ସାହାରପଡ଼ା ନିକଟସ୍ଥ ଆହାରପଡ଼ା ନିକଟରେ ଗୁରୁବାର ଏକ ହରିଣ ଉଦ୍ଧାର ହୋଇଛି। ହରିଣଟି ବାଟବଣା ହୋଇ ଗାଁ ଭିତରକୁ ପଶି ଆସିଥିଲା। କୁକୁରମାନେ ହରିଣକୁ ଆକ୍ରମଣ କରୁଥିବା ସମୟରେ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ଓ ଗ୍ରାମବାସୀ ମିଳିତ ଭାବେ କୁକୁର ମୁହଁରୁ ହରିଣକୁ ରକ୍ଷା କରିଥିଲେ। ହରିଣକୁ ପ୍ରାଥମିକ ଚିକିତ୍ସା ପରେ ଅଟେଇ ସଂରକ୍ଷିତ ଜଙ୍ଗଲରେ ନେଇ ବନପାଳ ଭୂପତି କୁମାର ସେଠୀ ଓ ବନ କର୍ମଚାରୀମାନେ ଛାଡ଼ିଥିବା ଜଣାପଡ଼ିଛି। ବନ କର୍ମଚାରୀ ଓ ଗ୍ରାମବାସୀଙ୍କ ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ହରିଣଟି ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ସୂଚନା ମିଳିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।